जुहार नुआखाई एक्सप्रेस संगे मुई अनुराधा खबर मूलकर्मा मुखिया खबर नु कायल ठानु कैंपेन मोड़ने मूल हेबा टीकाकरण दिनके 3 लक्ष टीकाकरण लक्ष्य ब्लॉक आरु म्युनिसिपालिटी ने जोरदार हेबा वैक्सीनेशन सबु जिलापाल स्वास्थ्य विभाग अतिरिक्त मुख्य शासन सचिव को निर्देश केनाल मरामती नाने खाउचन सरकारी पैसा काम सरवाबा नहीं हेले प्रकल्प फाटिकिना कलान आ ना अच्छे विभाग रो नजर ना अच्छे ठिकादार रो डर मिली भगत भितरे हैरान कलाहांडी धरमगढ़ रो निरीह चाषी पंचभूतनी मिसला समलपुर जी तपो मिश्रंकर दी सत्यनगर श्मशान ने हेला शेष काम 28 दिन रो संग्राम उतारू कोरोना युद्धे हारी गले ओडिया इंडस्ट्री के देचन केतनी केते गीत झुरुचन फैंस और ओलीवुड दुख जनाले मुख्यमंत्री संगे धर्मेंद्र प्रधान राज्य ने 24 घंटा ने 3577 पॉजिटिव खोर्धा ने 5071 नुआ केस फेर 40 जीवन नेला भाइरस 3590 के पुंचिला मोट मृत्यु संख्या सियाड़ी जे देश ने कमुचे कोरोना आक्रांत कर संख्या आज जल्दी आसबा पहला स्वदेशी डीएनए टीका अहमदाबाद फार्मा कंपनी जाइडस काडिला आडू बना हिचे टीका 12-18 वर्ष पिला मन के करा हिचे परीक्षा जाइकोव डी टीका ने नेबा के पड़वा 3टा डोज आयमा पूरा खबर के आउ नहीं न सुनाम धन्य ओडिया कंठ शिल्पी तपो मिश्र महामारी कोरोना तांको सबुदिन लागि चुप करि दैछे आर तांकर मरण खबर सुनिकिना दुख मना हेचन तांकर गुरु ज्ञानरंजन महापात्र संबलपुर मुदीपड़ाने तपो मिश्र जन्म होइथिले संगीत गुरु ज्ञानरंजन महापात्र नु तपो पहला 8 वर्ष संगीत सिखबा मूल करिथिले तपुंक परलोक मोर लागि ऐतका क्षति एंता छात्री आ जीवन रे मिलबाटा मुश्किल आए बोली कहिछन तांकर गुरु ज्ञानरंजन महापात्र शनिवार राति हॉस्पिटल ने चिकित्साधीन अवस्था ने तांकर मृत्यु होइथिला तार आगरु से कोरोना रे भी आक्रांत होइथिले परे तपो कोरोना नु भल होइथिले भी तांकर फुसफुस संक्रमण हेबा लागि तांकर स्वास्थ्य अवस्था गुरुतर थिला पाखापाखी मासे बा मेडिकल ने पड़ला परे सेसके से आखि बंद करि दैछन मृत्यु बेलके तांकु 38 बरस होइथिला जो सुनि के काली भी कथा लागि ता भोनी संगे दीपू संगे आ से बहुत क्रिटिकल थिला आ कोन सर तार बहुत तने अपूरणीय क्षति एटा आ मत पर्सनाली मु तार शिक्षक हिसाब से मत बहुत मैंने गोटे भल ये मैंने मिस कली बेस बयस भी हो ना बहुत जल्दी समस्त छाड़ी से चली गला ई बाबद अतक सूचना लगे आम संगे समबलपुर प्रतिनिधि आम मलय भई अच्छा मलय तपू समबलपुर जन्म होते मुदीपड़े जेन डे थे तो दुख मना हूँ गुरु कहते कि मुझे गोटे एंता छात्री हरई जेनटा मिलवाटा एंता छात्री मुस्किल से कण कहन परेश के अच्छे तपुं मृत्यु पर देख समबलपुर मुदीपड़ान जन्म होते जन्म पर पाठ समबलपुर संगीत गुरु थिले से ताको संगीत शिखिथिले 8 वर्ष होथिले तपो मिश्र ताकर जे गुरु थिले छोड़ बिलु ताको जे गीत शिखिथिले ताकर न कथा में आलोचना कर मिश्र आरु इहा दिने नामर संगे त सिकु आपन को केनता लागु मु मते बहुत खराब लागला से त मन छुआ बिलु सिखि जी ताके बदे 9 वर्ष से मुदी पढ़ाती मान रहुथले से ये बंध पाखे मुझे जाऊली सेन के तब से मोर घर के भी आसूला फैमिली थी सब सब म्यूजिक भारी इंटरेस्टेड को मुझे शिखाऊली आर मत बहुत खराब लगुच फादर तो रिसेंटली बहुत प्राय फोन कर भुवनेश्वर में गले से पूरा रोते बैंक मत नहीं के जाए से और मत से के रिकवरी कर जाओ बोली समस्त ओडिशा जाकर समस्त ये करते से बेटर ही आसी थला तार पर हेल्थ डिटरेट कला आ
ବହୁତ ବହୁତ ଟ୍ୟାଲେଣ୍ଟେଡ଼, ଯାହା ଥରେ ଶୁଣିବା ଉଠେଇଦେବା, ଆଉ ଶିଖିଥିବା ମନେ ବିଶ୍ୱାସ ପାସ୍ କରି ତାର ଏମ୍ ୟୁଜ୍ କରୁଥିଲା, ତାପରେ ସେମାନେ ପଳେଇ ଗଲେ। ବହୁତ ଫିଲ୍ମ ଫିଲ୍ମରେ ଗାଇଛି, ଆଉ ମୋତେ ଆସିଲେ ବହୁତ ଦୁଃଖ ଲାଗିଲା। ମୋତେ ତାନେ ଭାବି ପରି ଭାବିଲି ମୁଇଁ, ତାପରେ ସକାଳେ ଫୋନ୍ କରିଥିଲି ଦୀପୁ ଶିକୁ ପ୍ରାୟ ମୋର ଫୋନ। ଠିକ କହୁଛନ୍ତି, ମାନେ ଖାଲି ତାଙ୍କର ଗୁରୁ ନାହିଁ, ସେ ଓଡ଼ିଶାରେ ଯେତେ ବି ତାଙ୍କୁ ଭଲ ପାଉଥିଲେ, ଯେତେ ଶ୍ରୋତା ଥିଲେ ତାଙ୍କୁ ଭଲ ପାଉଥିଲେ, ସମସ୍ତେ ତାଙ୍କୁ ଏବେ ଝୁରୁଛନ୍। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବୁ ସୂଚନା ଲାଗି। ତପୁ ମିଶ୍ରଙ୍କର ବିୟୋଗନେ ଶୋକ ପ୍ରକାଶ କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଆ ସଙ୍ଗ ଜଗତର ତପୁଙ୍କର ଅବଦାନ ତାଙ୍କେ ସବୁବେଳେ ସ୍ମରଣୀୟ କରିକିନା ରଖବା, ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସାଙ୍ଗେ ଶୋକସନ୍ତ ପରିବାରକେ ସମ୍ବେଦନା ଜଣାଇଛନ୍ ମୁଖ୍ୟମନ୍ତ୍ରୀ। ସେଟା ତପୁଙ୍କ ମୃତ୍ୟୁ ଖବର ଶୁଣିକିନା ମୁଇଁ ମର୍ମାହତ ବୋଲିକିନା ଟ୍ୱିଟ୍ କରିଛନ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିଜର ସ୍ୱରନ୍ ମାଧ୍ୟମରେ ଖୁବ୍ କମ୍ ସମୟରେ ଓଡ଼ିଆର ସବୁ ଘରେ ଘରେ ପରିଚିତ ଥିଲେ ତପୁ। ତାଙ୍କର ବିୟୋଗନେ ଓଡ଼ିଶା ସଙ୍ଗୀତ ଜଗତ ଜଣେ ପ୍ରତିଭା ସମ୍ପନ୍ନ ଗାୟିକାକେ ହରାଲା ବୋଲିକିନା ଟ୍ୱିଟ୍ କରିଛନ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାଲିଠାନୁ କ୍ୟାମ୍ପେନ୍ ମୋଡ଼ନେ ମୂଲ ହେବା ଟିକାକରଣ। କେନ୍ଦ୍ର ସରକାରଙ୍କର ନୂଆ ଟିକା ନୀତି ଅନୁସାରେ ହେବା ଟିକାକରଣ। ପ୍ରତିଦିନ 3 ଲକ୍ଷ ଟିକାକରଣ କରିବା ଲାଗି ଟାର୍ଗେଟ ରଖିଛନ୍ ସରକାର। ଆଇବା କାଲି ରାଜ୍ୟର ସବୁ ବ୍ଲକ ଆର୍ ମ୍ୟୁନିସିପାଲିଟିରେ କ୍ୟାମ୍ପେନ୍ ମୋଡ଼ନେ ହେବା ଟିକାକରଣ। ରାଜ୍ୟ ଆଣିଥିବା ଆର୍ କେନ୍ଦ୍ର ସରକାର ଯୋଗାଇଥିବା ଟିକା ଲୋକମାନଙ୍କୁ ଦିଆଯିବା। ପ୍ରତି ବ୍ଲକର 5ଟା ସେସନ୍, ଏନ୍ଏସିରେ 5 ଲେଖେନ୍ ସେସନ୍, ପୌର ପରିଷଦରେ 10, ମହାନଗର ନିଗମରେ 20ଟା ସେସନ୍ ହିସାବରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷ ଆଡ଼ୁ କୁହାଯାଇଛି। ଦୁହେଁ ଅନ୍ଲାଇନ୍ ଓ ଅଫ୍ଲାଇନ୍ ଟିକାକରଣ ଲାଗି ଜିଲ୍ଲା ସ୍ତରରେ ଯୋଜନା କରାଯାଇଛେ। ଠିକ୍ ସମୟରେ ସେକେଣ୍ଡ ଡୋଜ୍ ଦିଆଯିବା ଉପରେ ଗୁରୁତ୍ୱ ଦିଆଯାଉଛେ। ଏ ନେଇକିନା ସବୁ ଜିଲ୍ଲାପାଳଙ୍କୁ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍। ଏବେ ଆମେ କରୋନା ଖବରକେ। ରାଜ୍ୟରେ ଗଲା 24 ଘଣ୍ଟାରେ 3577 ନୂଆ ପଜିଟିଭ। ଖୋର୍ଦ୍ଧାରେ ସବକନୁ ଏତକା 571 ନୂଆ କେସ୍ ରହିଛେ। ବରଗଡ଼ 51 ଜଣ, ବଲାଙ୍ଗୀରୁ 36, ବୌଦ୍ଧ 59, ଝାରସୁଗୁଡ଼ା 13, କଳାହାଣ୍ଡି 41, ନୂଆପଡ଼ା 19, ସମ୍ବଲପୁର 31, ସୋନପୁର 29, ସୁନ୍ଦରଗଡ଼ 43 ଆର୍ ଷ୍ଟେଟପୁରନୁ 84 କରୋନା ପଜିଟିଭ ଚିହ୍ନଟ ହେଇଛନ୍। ସିଆଡ଼େ ଯେ କରୋନା ମୃତ୍ୟୁନେ ନେଇ ଲାଗବାର ବ୍ରେକ୍, ସବକର ମୁଡ଼ ଦୁଃଖା ପାଲଟିଛେ କରୋନା ମୃତ୍ୟୁ। ଫେର 40 ଜଣଙ୍କ ଜୀବନ ନେଲା ଏ ଭାଇରସ। ବରଗଡ଼ କଟକ ଜିଲ୍ଲାନୁ 5 ଜଣଙ୍କ ଜୀବନ ଯାଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାନୁ 3, କୋରାପୁଟ ମୟୂରଭଞ୍ଜ ଆର୍ ରାୟଗଡ଼ାନୁ 4, ଗଞ୍ଜାମ ଝାରସୁଗୁଡ଼ାରୁ 3 ଜଣ ଲେଖେନ୍ ମୃତ୍ୟୁବରଣ କରିଛନ୍। ସେନ୍ତା ବଲାଙ୍ଗୀର, ପୁରୀ ଆର୍ ସୁନ୍ଦରଗଡ଼ନୁ 2-2 ଜଣଙ୍କର କରୋନାରେ ଜୀବନ ଯାଇଛେ। ଦେଶନେ ଜଲ୍ଦି ମିଳିବା ପହିଲା ସ୍ୱଦେଶୀ ଡିଏନ୍ଏ ଟିକା। ଅହମ୍ମଦାବାଦର ଫାର୍ମା କମ୍ପାନୀ ଜାଇଡସ୍ କାଢ଼ିଲା ଆଡ଼ୁ ଇ ଟିକା ବନାଯାଇଛେ। କମ୍ପାନୀ ଟିକା ଜରୁରୀ ବ୍ୟବହାର ଲାଗି ଆଇବା ସପ୍ତାହନେ ଆବେଦନ କରିବା। ଇ ଟିକାକେ କର୍ତ୍ତୃପକ୍ଷ ମଞ୍ଜୁରୀ ଦେଲେ ଇଟା ବିଶ୍ୱର ପ୍ରଥମ ଡିଏନ୍ଏ ଟିକା ହେବ ବୋଲିକି ଜଣାପଡ଼ିଛେ। ଭାରତୀୟମାନଙ୍କେ ଏବେ କୋଭିସିଲ୍ଡ, କୋଭାକ୍ସିନ୍ ଆର୍ ସ୍ପୁଟନିକ୍ ଭି ଟିକା ମିଳୁଥିବା ବେଳେ 4 ନମ୍ବର ଟିକା ଭାବେ ଜାଇକୋଭି ଡିକେ ମିଳିବା। ତୃତୀୟ ଲହନେ ଆଖି ଆଗରେ ରଖିକିନା ଏଇ ଟିକାକେ 12-18 ବର୍ଷର ପିଲାମାନଙ୍କ ପାଖେ ପରୀକ୍ଷା କରାଯାଇଛେ। ସେଥିଲାଗି ଜାଇଡସ୍ କାଡ଼ିଲାର ଟିକା ଇ ବୟସର ବର୍ଗର ପିଲାଙ୍କୁ ଦିଆଯିବା ଲାଗି ଯଥେଷ୍ଟ ସମ୍ଭାବନା ରହିଛେ। କେନାଲ ମରାମତି ନାଁ ଖାଇ ଦେଉଛନ୍ ସରକାରୀ ପଇସା। କାମ ସରବାର ନେଇ ହେଲେ ପ୍ରକଳ୍ପ ଫାଟିକିନା ଆଁ କଲାନ। ଏବେ ସମୟ ଗୋଟେ ବ୍ରେକ୍ର। ବ୍ରେକ୍ ଉତାରୁ ସ୍ୱାଗତ। ପ୍ରେମିକ ଘର ଆଗରେ ପ୍ରେମିକାର ଧାରଣା। ବଲାଙ୍ଗୀର ଲୁଇସିଙ୍ଗା ଥାନା କଳାସର ଗାଁରେ ଦେଖିବାକୁ ମିଳିଛେ ଲଭ୍ ସେକ୍ସ ଧୋକାର ଏନ୍ତା ଚିତ୍ର। ଧୋକା ଦେଇକରି ପିଲା ଫେରାର ହେଇଯାଇଥିବା ବେଳେ ଏବେ ନ୍ୟାୟ ଲାଗି ପିଲାର ଘର ଆଗରେ ବସିଛେ ପ୍ରେମିକା। କେନ ଏସପି ଡିଏସପି ସାର୍ ମାନେ ତ କେ କିଛି ବୁଝିଲେନି ବୋଲି ଆଜି ଘରକେ ଆସିଛେ, ନହେଲେ ଘରକେ ବି ନେଇ ଆଇଥିତି। ଯଦି ମତେ ନ୍ୟାୟ ମିଳିଛି ତା କୋର୍ଟ ନା ତ ଏଠାନକେ ବି କାଇଁ ଆଇଥିତି। 420 ପ୍ରେମିକର ଘରାଗିର ପ୍ରେମିକାର ଧାରଣା। ଭଲ ପାଇକରି ଧୋକା ଦେଇଥିବା ଅଭିଯୋଗ ନେ
प्रेमिका जनकर पिलार घर आगे धारणा दे हेले घरे भी हे पिलार देखानी हेथिर लागी जुगी करी बसीछे टुकेल। बलांगीर लोईसिंगा थाना कलासर गाँवें देखा के मिलीछे लव सेक्स दोकार एंता चित्र। अभियुक्त पिंटू सांगे ई टुकेल बहुत बरस है संपर्क थिला। एंता कि गला किछि मास हला दुई जन गाँ छाड़ी पलैथिले। हेले किछि मास परे पिला तार असल रूप देखाला। 420 पिला धोखा देकर पलाला आरु एकला है कि रहीगला ई टुकेल। एबे न्याय लागिर पिलार घर आगे जुगी बसीचे प्रेमिका तक से पिंटू चनन नहीं जाइला। 4-5 मास हो गला जे सेन रहले 4-5 मास आरु से छाड़ी कर फेराल हो जाइए जे मोर झी आज जे कर से पिंटू चनन घर ननी गए। पुलिस वाले आज्ञा से दई सब थाना पुलिस तो सब सरीगला किए गुहारी मोल सुनले नहीं मोलू न बोले मोर झी के धरी कर भाई गले श्रावण मास बोले मासे 2 मास दिन ई माने नुरले नहीं खुजले नहीं किछु नहीं आर आम वर्तमान आम जहाँ जानी छु कि से मैंने नूरी करी आनू कि जनता हो 4 मास स्टेशन रखले मोर झी के से पिला भागी आसी छी हटा आर आम जानी पारमु कहनु जे से आनी छी कि नहीं आनी बोलकर परकदरे पिला बड़ मोबाइल गोटे धरी कर भागी जाइ छी बोले आम साले मोटा कलु थाना साले मोटी आनी सुनले लोसिंगा कलु मैडम मैंने मोर झी के बहुत परपंच कले रिपोर्ट फिपोर्ट भी नहीं देले। आज्ञा प्रेमिकनु धोखा पाइबा परे टुकेल पुलिस पाखे अभियोग करथिला हेले पुलिस अभियोग नि सुनला। से पुलिस पाखनु भरसा तुटेकरी टुकेल निजे मुह खुल्ला आरु पले आसीछे ई पिला घर निके। सास घरे ताके ग्रहण निकले आत्महत्या करवा बोली धमक देइछे। लुइसिंगानु राधेश्याम हातिंको रिपोर्ट अर्गस न्यूज। रकत संपर्क ने लागला दाग बड़ भाई के मारले 4 भाई एंता गोटे छाती थोरा घटना देखवा के मिली छे। बलांगीर जिला लुईसिंगा थाना कुटरापाली गाँव ने मृतक हेले कुटरापाली गाँव प्रसन्न बाग आगनु जमी बाड़ी के नहीं किना झामेला हेउथिला सेतिर लागि जमी बाड़ी मामला के नहीं करी हत्या हेतिबार अनुमान करा जाउछे। बहुत संसार उजड़े दीचे ये कोरोना ये महामारी लगे सारा विश्व ने डर लगी रही है। किए बापा माँ के हरीचे तो किए निजर परिवार के हेन्ता गोटे शिशु हेउचे सुशील समलपुर विशालखिंडा गाँव सुशील के महामारी करी दीचे अनाथ। सुशील सोंड 9 बरस रो इछुआ नी जानी जे तार बापा माँ दुनिया रे आरु नीनो सेथिर लगी तून हेकरी बसीचे। हेले महामारी रे पड़िकिरी तार बापा माँ एबे आर पारिने दुनिया काणा नी जानिथिबा सुशील एबे निजर बड़ बापा आरु माँ पाखे रहुचे आरु टाकीछे केबे तार माँ बापा फेरबे आरु ताके गेल करबे। कोरोना रे जेन डेट हे गेले दुइ लोक एडा मोर सान भाई आउ मोर भाइबो आंथटा से ताको मो पालिबि बोली कहुछि मोर झिओ झिओ 3टा आ पुओ नै मोर बोले ताकू रखे बहुत साइज हो नाच आइ गला हम ता दुखे मो पढ़ा लिखा लगे केंदा सरकार के पढ़ा लिखा अपने शिशु मंदिर ने सहायो करू छुआ के चावल मिलू भोता मिलू तार घर टके मिलू शिशु मंदिर ने पढ़ुतेला रोड पर कवर कर दीचु डॉक्टर खाना बिना बिना होता थे मेरे दूचे कोरोना बोलु छे आरु। संबलपुर धानकोउडा ब्लॉक विशालखंडा गाँव रो सुशील सोंड सुशील कर बापा गला 10 तारीख रे मरी जाइथिला बेले माँ 14 तारीख रे मरी गले आरु दुनिया ने एकला हेकि रही गले सुशील। हेले आज तक सुशील कर पाखे नहीं पहुंची सहायता असहाय शिशु के तार बड़ बापा माँ पुओ कर हेले तांकर भी आर्थिक समस्या अनेक सेथिर लागि सरकारी सहायता के अपेक्षा करिचन परिवार लोक। इटा होचे जणे 14 तारीख आ जणे 10 तारीख गोटे छोटे छुआ छोटे छुआ 9 वर्ष रो छै आ केना करू छन तपने से छुआ आ गया हमें रखु छु ताके बड़ मां बड़ बापा आ ताके सरकारी आर्थिक सहायता तार माने
पढ़वार लगे तार भरण पोषण लगे कि सरकार गवर्नमेंट नवीन सरकार हमर जन कर पारते बोले भल हता से माने नहीं पाले हैं हेले डॉक्टर खाना के गले दिया कोरोना ही थला आग पछ हेकरी चली गले बापा मा पछे एकला हेकरी रही गला सुशील एबे ई अनाथ शिशु लगी सहायता आवश्यक ही पड़ी छे। रेंगाली नु हिमांशु कुमार दास को रिपोर्ट अर्गस न्यूज। आके भी खबर देखमा एबे समय आउट ब्रेक रो। ସମ୍ବଲପୁର ରେଢ଼ାଖୋଲର କନ୍ଧରା ଗାଁ ଇ ଗାଁର ପରିଚୟ ହେଉଛେ ଇଟା ସନ୍ଥ କବି ଭୀମ ଭୋଇଙ୍କର ଗାଁ। ହେଥିଲାଗି ଇନ ଭୀମ ଭୋଇଙ୍କର ଗୋଟେ ସ୍ମୃତିପୀଠ ବନା ହେଇଛେ। ହେଲେ ଇ ସ୍ମୃତିପୀଠ କରିଦେଇକରି ସରକାର ନିଜର ମୁଡ଼ୁ ଦାୟିତ୍ୱ ଖସେଇ ଦେଇଛନ୍। ଇତିହାସର ମହାନ ଗାଥା କହୁଥିବା ଇ ପୀଠ ଏବେ ଅବହେଳିତ ଅବସ୍ଥାନେ ପଡ଼ି ରହିଛେ। ପୀଠର ଅବସ୍ଥା ଦେଖିକରି ଲାଗୁଛେ ସରକାର ଇତାର ବିଷୟନେ ସବୁ ଜାଣିକରି ଯେନ୍ତା ନି ଜାଣିଲା ଲେଖେନ୍ ରହୁଛନ୍। କନ୍ଧରା ଗାଁନୁ ଦେଖମା ଇ ରିପୋର୍ଟ। ଅବହେଳିତ ଅବସ୍ଥାନେ ଭୀମ ଭୋଇଙ୍କର ସ୍ମୃତିପୀଠ। ସନ୍ତ କବିଙ୍କର ସ୍ମୃତି ନେଇଟା ବନା ହେଇଛେ ସତ୍, ହେଲେ ଇନର ବିକାଶ କଥା ଯେନ୍ତା ସରକାର ଭୁଲି ଯାଇଛନ୍। 10 ବରଷ ହେଲା ଅଧା ଅଧିଆ କାମ ହେଇକରି ପଡ଼ି ରହିଛେ ଇନର ଯଜ୍ଞ ମଣ୍ଡପ। ପୀଠନେ ଭୀମ ଭୋଇଙ୍କର ପ୍ରତିମୂର୍ତ୍ତି ସ୍ଥାପନ ଲାଗି ଦାବି ହେଉଥିଲେ ବି ଆଜ ତକ୍ ସେଟା ହେଇନି ପାର୍ବାର୍। ପିଇବାର ପାଣି ଲାଗି ଇନ ବହୁତଟେ ଅସୁବିଧା। ନଲଚୁଆ ଅଛେ, ହେଲେ ସେ ପାଣି ନେଇ ପିଇବାରଟା ଭଲ୍। ପୀଠନେ ରହୁଥିବା ମହିମା ବାବାଙ୍କର ରହିବା ଖାଇବା ଲାଗି କିଛି ସୁବିଧା ନେଇଥିଲା ବେଲ୍କେ ଗାଧବା ଲାଗି ବି ବନ୍ଦ ଘାଟ ଗୋଟେ ନାହିଁନ। ଜ୍ଞାନପୀଠକେ ଦର୍ଶନ କରି ଆସୁଥିବା ଲୋକମାନଙ୍କ ଲାଗି ବି ରହିବା ବସ୍ବା ଲାଗି କିଛି ସୁବିଧା ନେଇନ ବୋଲିକିନା ଲୋକମାନେ ବହୁତ ହଇରାଣ ହେଉଛନ୍। ଏନ୍ତା ବହୁତଟେ ସମସ୍ୟା ଭିତରେ ପଡ଼ି ରହିଛେ ଭୀମ ଭୋଇଙ୍କର ସ୍ମୃତିପୀଠ। ଏଇନେ ଅସୁବିଧା ବୋଲେ ବହୁତ ଅସୁବିଧା ହେଉଛି। ଏଇନେ କୌଣସି ପାଣି ବ୍ୟବସ୍ଥା ନାହିଁ, ଖାଇବା ବି ସାଧୁ ସନ୍ଥଙ୍କର ଅସୁବିଧା। ସବୁବେଳେ ଲୋକ ଯାତ୍ରୀ ଯିବା ଆସିବା ବହୁତ କରୁଛନ୍, କଳାବେ ତାଙ୍କ ଲାଗି ରହିବା ବି ଜାଗା ନାହିଁ। ଏମିତି ସବୁ ଅସୁବିଧା। ଏଇନା ପାର୍କଟେ ଯେ ସେ ପାର୍କ ଭାଙ୍ଗି ଟୁଟିଗଲା ପଡ଼ିଛେ, ସେଆଡ଼େ ବି କେହି କିଛି କରବାର ନାହିଁ। ଲୋକ ସବୁବେଳେ ବଡ଼ ବଡ଼ ଅଫିସରମାନେ ଆସୁଛନ୍, ଆମେ ଯାହା କହିବା ତା କହୁଛୁ, ଅସୁବିଧା ଦେଖାଇକି ତାହାକୁ ସଭିଏ କହୁଛନ୍, କହୁଛନ୍ କଥାଟା କହୁଛନ୍। MLA କଲେକ୍ଟର BDO ତହସିଲଦାର ସଭିଏ ଆସୁଛନ୍, ଆସିଲେ ଏମିତି କହି ବୁଲିକି ପଲଉଛନ୍, ତାପରେ କାମ ତ କିଛି ନାହିଁ। ସନ୍ତକବି ଭୀମ ଭୋଇ ଜନ୍ମରୁ ଅନ୍ଧ ଆର୍ ଜାତିରେ କଣ ଥିଲେ। କନ୍ଧରା ଗାଁର ଗନ୍ତିଆଙ୍କର ଗାଈ ଚରଉଥିଲା ବେଲ୍କେ ସେ ଗାତେ ପଡ଼ି ଯାଇଥିଲେ, ଆରୁ ଇ ଗାତେ ହିଁ ତାଙ୍କେ ବ୍ରହ୍ମଜ୍ଞାନ ମିଳିଥିଲା। ତାର୍ପରେ ସେ ବହୁ କାବ୍ୟ କବିତା ରଚନା କରିଥିଲେ। ଇତିହାସ ନେଇ ଜାଗାର ବାବଦରେ ବହୁତ ତଥ୍ୟ ଥିଲା ବେଲ୍କେ ସରକାରୀ ଅବହେଳା ନୁ ଇ ଜାଗା ଏବେ ଅବହେଳିତ ଅବସ୍ଥାନେ ପଡ଼ି ରହିଛେ। ତହସିଲଦାର କଲେକ୍ଟର ସବ୍ କଲେକ୍ଟର BDO ସମସ୍ତେ ଆସିକିରି କହିଲେ ଯେ ଆମେ ଏମିତି କରିବା ସେମିତି କରିବା, ସବୁ କ'ଣ 15 କୋଟି ଟଙ୍କା ସାଙ୍କ୍ସନ୍ ହେଇଛି ବୋଲିକି ତାହାର ସେ ଟଙ୍କାର ଦେଖା ନାହିଁ। ଯାହା କିଛି ସେ ଦେଇଛନ୍ତି କେବଳ କୁହଁଟାକୁ ରୋହିତ ପୂଜାରୀଙ୍କ ଅନୁଦାନରେ ଇଏ ତିଆରି ହେଇଛି କୁହଁଟା ଆଉ ପାର୍କଟା, ଆଉ ତେଣୁକରି କିଛି ହେଇନି। ତେଣୁ କରିକି ସବୁଯାକ ସୁବିଧା କରାଇଲେ ସରକାରଙ୍କ ତରଫରୁ, ଯେଉଁ ଯାତ୍ରୀମାନେ ଆସୁଛନ୍ତି ଶାନ୍ତ ଶୃଙ୍ଖଳାରେ ରହିପାରିବେ। ମୋର ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଇ ବାଣୀ ବିଶ୍ୱ ମାନବ ସମାଜକେ ଦେଇଥିବା ଭୀମ ଭୋଇଙ୍କର ସ୍ମୃତିପୀଠ ଏବେ ଅବହେଳିତ। ସମ୍ବଲପୁରର ଗର୍ବ ଗୌରବ ସନ୍ତକବି ଭୀମ ଭୋଇଙ୍କର ଇ ପୀଠର ବିକାଶ ଲାଗି ସରକାର କାମ କଲେ ଇ ଜାଗା ବାବଦନେ ଆହୁରି ଲୋକ ଲୋଚନକେ ଆସିପାରବା। ରେଢ଼ାଖୋଲନୁ ରାଜାପାଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। କେନାଲ ମରାମତି ନାନେ ଖାଇ ଦେଉଛନ୍ ସରକାରୀ ପଇସା, କାମ ସରବାର ନେଇ ହେଲେ ପ୍ରକଳ୍ପ ଫାଟିକିନା ଆଁ କଲାନ, ନା କି ମାତ୍ର ସିମେଣ୍ଟ ଢାଲିକିନା କାମ ସାରିଦେଲେ। ବିଭାଗୀୟ ଯନ୍ତ୍ରୀ ଆଉ ଠିକାଦାରର ମିଲି ଭଗତ ନେ କେନାଲ କାମ ଅତି ତଲିଆ କାମ ହେଉଥିବା ଅଭିଯୋଗ ହେଇଛେ। କାମ ନାଇଁ ସରବାର, ପ୍ରକଳ୍ପ ଫାଟିକିନା ଆଁ କଲାନ, ମରାମତି ନାନେ ହରି ଲୁଟ, ଖାଇଗଲେ କେନାଲ ପଇସା। ଦେଖୁନି ଭିଜୁଆଲ କେ, ଇନ କେନାଲ ମରାମତି ଚାଲିଛେ କି କାମ ବାହାନାନେ ଟଙ୍କା ଲୁଟ ଚାଲିଛେ। କାମ ନାଇଁ ସରବାର, କିନ୍ତୁ ଅବସ୍ଥା ଏନ୍ତା ଯେ ବେହାଲ ହେଲାନ। ନୂଆକରି ହେଇଥିବାର ଇ ପ୍ରକଳ୍ପ ଫାଟିକିନା ଆଁ କଲାନ, ବଡ଼ ବଡ଼ ଖାଲ ବିଲ୍ ବାହାରିଲାନ, ନା କି ଖାଲି ସିମେଣ୍ଟ ପାଇଁ ଢାଲି ଦେଇକିନା କାମ ସାରି ଦେଉଛନ୍। ଉପର ଇନ୍ଦ୍ରାବତୀ ଜଳବିଦ୍ୟୁତ ପ୍ରକଳ୍ପ ନୁ ଧର୍ମଗଡ଼, କକ୍ସରା, ଜୟପାଟନା, କଲମପୁର ଆର୍ ଗୋଲାମୁଣ୍ଡା ଅଞ୍ଚଳର ଚାଷ ଜମିକେ କେନାଲ ଦେଇକିନା ପାଣି ଯାଇଥିସି। ଇଟା ହେଉଛେ
ଧର୍ମଗଡ଼ ଖଇରପଦ ଡିଷ୍ଟ୍ରିବ୍ୟୁଟାରୀ କେନାଲ ଯାହାର ଦେଖାରଖା ଅଭାବନୁ ଅବସ୍ଥା ବେହାଲ ହେଇଯାଇଛେ। ସେଥିର୍ ଲାଗି ଏବେ ମରାମତି କାମ ଚାଲିଛେ। କେନାଲ ମରାମତି ଲାଗି 15 ଲକ୍ଷ ଟଙ୍କା ବ୍ୟୟ ଅଟକଲ ହେଇଥିବା ବେଲକେ ଅତି ତଲିଆ କାମ ହେଉଥିବାର ଅଭିଯୋଗ କରିଛନ୍ ଚାଷୀ। ଏନ୍ତା କାମ କଲେ ଆଗେ କେନାଲ ଭାଙ୍ଗବା ସାଙ୍ଗେ ପାଣିକେ ନେଇକରି ଡର ଜାହିର କରିଛେ ଚାଷୀ। ମେଟାଲିଂ ନାହିଁ, କିଛି ନାହିଁ, କିଛି ନାହିଁ। ଆମେ ବି ଥିଲୁ ଇନ୍ଦ୍ରାବତୀରେ ନେକେ, କିନ୍ତୁ ଯେନ୍ ଜାଗାରେ ଯେନ୍ତା କାମ କରାହେସି ସେନ୍ତା କାମ ନାଇଁ ହେବାର। ଏଇଟା ଖାଲି ଛୁଚା ଧୁଇ ଦଉଛନ୍, ତାପରେ ରସ ପାଣି ଦଉଛନ୍। ଏତେ ଠିକାଦାରକେ କହିଲେ ବି ନେକା ସେ ଜେଇକି ବି ଦେଖବାର ନାହିଁ କି ସେ ଠିକାଦାର ନେକା କିଛି ନାହିଁ। ସେ ଠିକାଦାର କି ତାଙ୍କର ନେକା ମୁନ୍ସି ଆମେ ଜାଣି ନାଇଁ ପାର୍ବା। ଠିକାଦାର ମାନେ ଯେନ୍ତା ପ୍ରକାର ନା କାମ କରୁଛନ୍, ଯେ 100 ଟଙ୍କାର କାମ ଆସିଲେ ବେଲେ 3 ଟଙ୍କାର କାମ କରୁଛନ୍, ଆଉ ଭାଙ୍ଗ ପଟା କରି ଖାଉଛନ୍। ସିମେଣ୍ଟ ଲାଗବାର ନାହିଁ, ଲୁଟି ଲାଗବାର ନାହିଁ, କିଛି ନାହିଁ। ମା ମାସରେ ଦେଖାଇ ଦେଉଛନ୍, ଯାହାର ଫଳରେ 2 ଦିନ ତାମାନେ କେନାଲ ଖରାପ ହେଇଯାଉଛେ, ପାଣି ଫାଣିର ଅସୁବିଧା ହେଉଛେ, ଚାଷୀମାନେ ମାନେ ବୁଡ଼ି ଯାଉଛନ୍। ବିଭାଗୀୟ ଯନ୍ତ୍ରୀ କି ସହକାରୀ ଯନ୍ତ୍ରୀ, ଦିନେ ବି କାମ କେନ୍ତା ହେଉଛେ ସେଟା ଦେଖବାକେ ନାଇଁ ଆସବାର। ଯାହାର ଫାଇଦା ଉଠେଇକିନା ତଲିଆ କାମ କରୁଛନ୍ ଠିକାଦାର। ଚାଷୀମାନେ ବାର ବାର କହିବା ଉତାରୁ ବି ଠିକାଦାର ନିଜର ମର୍ଜି ଚଲେଇଛେ। କେନାଲ ମରାମତି କାମର ଭିଜିଲାନ୍ସ ସ୍ତରୀୟ ଛାନବିନ କରିବାକେ ଚାଷୀମାନେ ଦାବି କରିଛନ୍। ସିଆଡ଼େ ଠିକାଦାର ଆର୍ ବିଭାଗୀୟ ଯନ୍ତ୍ରୀଙ୍କର ମିଲି ଭଗତ ଲାଗି ଏନ୍ତା କାମ ହେଉଥିବାର କହିଛନ୍ ସଚେତନ ଲୋକ। ଅନ୍ୟଆଡ଼େ ଇ ବାବଦନେ ସହକାରୀ ଯନ୍ତ୍ରୀଙ୍କୁ ଯୋଗାଯୋଗ କରବାନୁ ସେ କ୍ୟାମେରା ଆଗେ ମୁହଁ ଖୋଲିବାକୁ ମନା କରିଥିବା ବେଲକେ ସିମେଣ୍ଟ ପାଇଁ ଢଲା ହେବା କଥାକେ ମାନିଛନ୍। ଆମେ ଯେନ୍ ଜଲକର ଦଉଛୁ, ସରକାର ଯଦି ଇତାକେ ଠିକ ଭାବରେ ବିନିଯୋଗ ନେଇ କରବା, ଆଉ ଏ ଠିକାଦାର ଆଉ ଇନ୍ଦ୍ରାବତୀ ଡିଭିଜନର ଯେନ୍ ଅଧିକାରୀମାନେ ଅଛନ୍, ତାଙ୍କର ମଧୁ ଚନ୍ଦ୍ରିକାରେ ଯଦି ଏମିତି କୋଟି କୋଟି ଟଙ୍କାକେ ଆତ୍ମସାତ କରବେ, ତେବେ ଚାଷୀ କେନ୍ ଭଳିଆ ଉପକୃତ ହେବା। ନୂଆ କଂକ୍ରିଟ ପୁରୁଣା କଂକ୍ରିଟକୁ ଧରିବା ପାଇଁ ଆଜ୍ଞା ଖୋଳା ପାଣି ଦିଆଯାଏ। ଆଚ୍ଛା, ଚାଲିଥିଲା ଗତ ବର୍ଷ ତ କାମ ହେଇଥିଲା କିଛି, ଏବେ ଆଉ ଚାଲିଛି କାମ। ବଳକା ମେଜରମେଣ୍ଟ କଲା ପରେ କେତେ କାମ ବଳିବ ଜଣାପଡ଼ିବ। ସେମିତି ସେମିତି ଆମର ତ ଷ୍ଟାଫ୍ ରହୁଛି, ଦେଇମାନେ ଯାଉଛନ୍ତି ବୁଲୁଛନ୍ତି, ମୁଁ ବି ଯାଉଛି ବୁଲୁଛି, ଆଉ ଭାଲ୍ୟୁ ଉପରେ ଶୁଣୁଛି। ଲାଖ ଲାଖ ଟଙ୍କା କାମ ଲାଗି ଆସୁଛେ, ହେଲେ କାମ ଆସିବା ପଇସା ହିସାବରେ 1% ବି ନାଇଁ ହେବାର। କେନାଲ ମରାମତି ନା ନେ ଟଙ୍କା ଖାଇଦେଲେ, ନା ଅଛେ ବିଭାଗର ନଜର, ନା ଅଛେ ଠିକାଦାରର ଡର। ଆରି ମିଲି ଭଗତ ଭିତରେ ହଇରାଣ ହେଉଛନ୍ ନିରୀହ ଚାଷୀ, ଯାହାର ଛାନବିନ ହେଇକିନା କାର୍ଯ୍ୟାନୁଷ୍ଠାନ ହେବା ଜରୁରୀ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଚନ୍ଦ୍ରଧ୍ୱଜ ଲହଜନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ନୂଆଖାଇ ଏକ୍ସପ୍ରେସ୍ କେ ଇନୋ ରଖମା ଜୁହାର।